ଓଡ଼ିଶା ହେଉଛି 20 ଜଣ ସାଂସଦ ଆଉ ମୋହନ ମାଝୀଙ୍କର ବୋଧେ। ଦେଖୁନାହାନ୍ତି, ମାନେ ଗୋଟିଏ ପରେ ଗୋଟିଏ ଜିନିଷ ବିକିବାରେ ସେମାନେ ବ୍ୟସ୍ତ। ମାନେ ଦେଖନ୍ତୁ, ଖଣି ବିକିଦେଲେ, ତାପରେ ଏୟାରପୋର୍ଟ ବିକିଦେଲେ, ଏବେ ବିକିଲେଣି ମାନେ କ'ଣ ନା ବନ୍ଧ, ମାନେ ଜମି ବିକିଲେଣି ଆନ୍ଧ୍ରକୁ। ମାନେ ଏଇଟା ମୁଁ କହିବା ପାଇଁ ଗଲେ, ଓଡ଼ିଶା କ'ଣ ତମରି କି ନା ତମ ବାପ ଅଜାଙ୍କର? ତମେ ଯେତେବେଳେ ଚାହୁଁଛ ସେତେବେଳେ ବିକି ଦଉଛ। ଏଇ ଓଡ଼ିଶା ପାଇଁ କେତେ ଯେ ବୀର ମାନେ ନିଜ ଜୀବନକୁ ମାନେ ଉତ୍ସର୍ଗ କରିଦେଇଛନ୍ତି। ହାଁ, ବକ୍ସି ଜଗବନ୍ଧୁ, ଜୟ ରାଜଗୁରୁ, ମାନେ 12 ବର୍ଷର ବାଜି ଯାଏ ତୁମ ଦେହ। କିନ୍ତୁ ତମେ କାହାକୁ ପଚାରିକି ଏଟା ବିକ୍ରି କରୁଛ? ତୁମ ବାପ ସମ୍ପତ୍ତି? ହାଁ, ମୋହନ ମାଝୀ ଆଉ 20 ଜଣ ସାଂସଦ ବସି ଯୋଉ ବିକ୍ରି କରିଦଉଛ, ଆମ ଓଡ଼ିଶା ଲୋକମାନେ କ'ଣ ଏତେ ମୂର୍ଖ କି ବସିକି ଖାଲି ମାନେ ଦେଖୁଛନ୍ତି? ଆମେ ଭୋଟ ଦେଲାରୁ ସେ ଜିତିଥିଲା, ପୁଣି ଆମେ ଚାହିଁଲେ ବି ତାକୁ ହଟେଇଦେବା। ସେଥିପାଇଁ ମାନେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଗୋଟିଏ ମାନେ ନିବେଦନ, ମାନେ ଆନ୍ଦୋଳନ କର, ଏ ମୋହନ ସରକାରକୁ ହଟାଅ। ଏ ମୋହନ ସରକାର ଆମ ଦରକାର ନାହିଁ। ମାନେ ବିଜେପି ସରକାର ସିଏ କିଏ କି ମୋଦି କିଏ? ମୋଦିର ଜମି ଏଟା। ଆମ ଓଡ଼ିଶା ଆଜି ଯଦି ମାନେ ଭୋକ ବିକଳରେ ରହିବ ବା ଦୁଃଖ ରହିବ, ସିଏ କ'ଣ ଆଣି କ'ଣ ଦବ କି? ଆଜି ଏତେ ଗୋଟେ ବନ୍ୟା ହେଲା, ସିଏ କ'ଣ ଦେଲା କି? ଏଇ ଓଡ଼ିଶା ସରକାର ହିଁ ମାନେ ହଇରାଣରେ ପଡ଼ିବ। କିନ୍ତୁ ଓଡ଼ିଶା ସମ୍ପତ୍ତି ଗୋଟେ ପରେ ଗୋଟେ ବିକି ଚାଲିଛି। ମାନେ ଏତେ ଯେ ମୂର୍ଖ! ସେଥିପାଇଁ ଓଡ଼ିଶାର ସମ୍ପତ୍ତି ସମସ୍ତଙ୍କର ଅଧିକାର ଅଛି। କେବଳ ସେଇ ମାନେ 20 ଜଣ ସାଂସଦ ଆଉ ମାନେ ମୋହନ ମାଝୀଙ୍କର ନୁହେଁ। ଆମ ସମସ୍ତଙ୍କର ଅଧିକାର ଅଛି ଆଉ କହିବାର ମଧ୍ୟ ବି ଅଧିକାର ଅଛି, କାହିଁକିନା ଦେଶର ନାଗରିକ ହିସାବରେ ସମସ୍ତଙ୍କର ମାନେ ଅଧିକାର ଅଛି। ସେଥିପାଇଁ ଏଇଭଳି ଭାବରେ, ଯେଉଁଭଳି ଭାବରେ ମାନେ ଶାସନ ଚାଲିଛି, ମାନେ ଅରାଜକତା ବା ମାନେ ଅତ୍ୟାଚାରୀ ଭାବରେ, ସେଟାକୁ ମାନେ କେମିତି ରୋକିବା? ଓଡ଼ିଶାବାସୀଙ୍କୁ ମୋର ଗୋଟିଏ ନିବେଦନ ଯେ ସମସ୍ତେ ଏକମତରେ ଆନ୍ଦୋଳନ କର ଆଉ ଇଏ ବିଜେପି ସରକାରକୁ ହଟାଅ। ଜୟ ଜଗନ୍ନାଥ।